ଆଜି ବନେଇବା ଭଜି ପରିକା ମିକ୍ସ ତରକାରୀ। ଦେଖନ୍ତୁ ମୁଁ ଏଠି ପଳେଇ ଆସିଲି ପରିବା କାଟିବା ପାଇଁ ମିକ୍ସ ତରକାରୀ ପାଇଁ ସବୁ ପ୍ରକାର ପରିବା କାଟି ମୁଁ ଏଠି ରେଡ଼ି କରିଦେଲି। ଏଇଭଳିଆ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହିଁ ଟେଷ୍ଟି ଲାଗିବ। ତାପରେ ମୁଁ ଏଠି କଡ଼େଇରେ ତେଲ ଦେଇ ସେଥିରେ ପକେଇଦେଲି ଲୁଣ, କାହିଁକିନା ଆଉ ଲାଗିବନି ପରିବାଟା କଡ଼େଇରେ। ଯେଉଁ ପରିବା ଗୁଡ଼ାକ ଛଣା ହେଇପାରିବ ଲାଗିବନି ଜମାରୁ କଡ଼େଇରେ, ସେଇ ପରିବା ମୁଁ ଫାଷ୍ଟ ଛାଣି ଆଣିବି। ତାପରେ ଦେଖନ୍ତୁ ମୋର ପରିବା ଅଧେ ଛଣା ହେଇସାରିଲାଣି, ଆଉ କିଛି ମୁଁ କଡ଼େଇରେ ପକେଇଛି। ମସଲାରେ ମୁଁ ଏଠି ଟମାଟୋ ଅଦାର ଗୋଟେ ପେଷ୍ଟ ବନାଉଛି, ତା ସହିତ ମଗଜଦାନା କାଜୁର ବି ଆଉ ଗୋଟେ ପେଷ୍ଟ ବନେଇ ଦେଉଛି। ଏଠି କଡ଼େଇରେ ତେଲ ଦେଇ ମୁଁ ଚିନି ଦେଇଦେଲି। ଚିନିର କଲର୍ ଆସିଲା ପରେ ଗୋଟା ମସଲା ପକେଇଦେଲି। ଫାଷ୍ଟ ଯେଉଁ ଅଦା ଆଉ ଟମାଟୋକୁ ବାଟିକି ରଖିଥିଲି ତାକୁ ମୁଁ ଏଠି ଦେଇକି ଭଲସେ କଷି ନେବି। ସେ ଭଲସେ କଷି ହେଲା ଭିତରେ ମୋର ଏଠି ମୁଁ କାବୁଲ ଚଣା ସିଝେଇ ନେଇଥିଲି, ତା ସହିତ ବଢ଼ି ଆଉ ବାଦାମ ବି ଭାଜି ନେଇଥିଲି। ତାପରେ ଏଠି ମସଲା ମୋର ରେଡ଼ି ହେଇସାରିଲାଣି। ଏବେ ସେଥିରେ ପକେଇଦେବି ମୁଁ ଗୁଣ୍ଡ ମସଲା ଯେମିତି ଆମର ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମେଥି ପତ୍ର, ଗରମ ମସଲା ଗୁଣ୍ଡ ସବୁ ପକେଇ ତାକୁ ମୁଁ ଭଲସେ ଏଠି କଷି ନେଲି। ତାପରେ ଯେଉଁ ମାଟିକି ରଖିଥିଲି ମୋର କାଜୁ ଆଉ ମଗଜଦାନା ତାକୁ ପକେଇ ତାକୁ ମୁଁ ଭଲସେ ଏଠି କଷି ନେବି। ତାପରେ ସେ କଷି ହେଲା ପରେ ଯେଉଁ ପରିବାକୁ ଛାଣିକି ରଖିଥିଲି ଏବେ ସେଥିରେ ଦେଇଦେଲି। ଏବେ ମୋର ରେଡ଼ି ହେଇଗଲାଣି ମିକ୍ସ ତରକାରୀ। ଏବେ ମୁଁ ଆମ ଦିଦି ଆସିଛନ୍ତି, ଦିଦିଙ୍କୁ ଦେଲି। ଦିଦି ଖାଇକି କହିଲେ ବହୁତ ହିଁ ଟେଷ୍ଟି ହେଇଛି। ଆପଣମାନେ ଥରେ ଏଇଭଳିଆ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ। ରହିଲି, ଜୟ ଜଗନ୍ନାଥ।